ମୂର୍ଖ ହରିଣର କାହାଣୀ। ମୂର୍ଖ ହରିଣ। ଦିନକର କଥା, ସିଏ ଗାଈକୁ କାହିଁକି ବିବାହ କଲା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନକର କଥା, ଜଙ୍ଗଲରେ ସବୁ ଜୀବଜନ୍ତୁ ନିଜ ନିଜ କାମରେ ବାହାରି ପଡ଼ିଥିଲେ ଆଉ ନିଜ ନିଜ ଶିକାର ମଧ୍ୟ ନିଜେ ଖୋଜୁଥିଲେ। ବିଚରା ଭାଲୁ ଏକୁଟିଆ ଥିଲା। ନିଜର ଖାଦ୍ୟ ନିଜେ ସଂଗ୍ରହ କରୁଥିଲା, ଏକା ଏକା ରହୁଥାଏ। ଆଉ ଏଇ ଜଙ୍ଗଲର ରାଜା ଥିଲା ଗୋଟିଏ ବାଘ। ସମସ୍ତେ ତାଙ୍କୁ ରାଜା ବୋଲି ମାନୁଥାନ୍ତି। ଦିନେ ଗୋଟିଏ ବାଛୁରୀ ଛୁଆଟେ ନଦୀ ପାଖରେ ଶୋଇଥିଲା। ଆଉ ଶୋଇଥିବା ସମୟରେ ସିଏ ବହୁତ କଥା ଭାବୁଥାଏ। ମୋର କେହି ନାହିଁ, ମୁଁ ଏକୁଟିଆ, ପିଲାଟି ବେଳୁ ମା ମରିଯାଇଛି। ଏଇସବୁ କଥା ସିଏ ମନରେ ରଖି ସେଇଠାରେ ବସି କାନ୍ଦୁଥାଏ। ଆଉ ସେଠାରେ ଥିବା ବେଙ୍ଗଟି ଡେଇଁ ଡେଇଁ ସେଠାରୁ ପଳେଇ ଯାଉଥିଲା। ସିଏ ଦେଖିଲା, ହଠାତ୍ ଗୋଟିଏ କଙ୍କିଶିଆଳ ତା ପାଖକୁ ଆସୁଛି ଆଉ ତାକୁ ଆକ୍ରମଣ କରିବା ପାଇଁ ଲାଗୁଛି। ସେହି ସମୟରେ ବାଛୁରୀ ଛୁଆଟି ଦୌଡ଼ି ପଳେଇଗଲା ଆଉ ତା ପଛରେ ସେଇ ଶିଆଳଟି ଫଲୋ କରିଲା ଆଉ ତାକୁ ବହୁତ ଜୋରସେ ଦୌଡ଼େଇଲା। ପଛେ ପଛେ ଯେତେବେଳେ ପହଞ୍ଚି ସିଏ ଜଙ୍ଗଲ ମଝିରେ ପହଞ୍ଚିଯାଏ, ସେହି ସମୟରେ ବାଛୁରୀ ଛୁଆଟି କାନ୍ଦିବାକୁ ଲାଗିଲା। ଆଉ ବିଲୁଆ କହିଲା, ମୁଁ ଆଜି ତୋତେ ଖାଇବି ଆଉ ତୋତେ ଛାଡ଼ିବି ନାହିଁ। ସେହି ସମୟରେ ଗୋଟିଏ ବଡ଼ ହାତୀ ଆସି ସେଇ ବିଲୁଆକୁ ତଡ଼ିବାକୁ ଲାଗିଲା ଆଉ ବହୁତ ଭୟଙ୍କରରେ ସିଏ ଚିତ୍କାର କଲା ଯେ ଯା, ଆଉ କେବେ ବି ୟା ସହିତ ଲାଗିବୁନି, ଯଦି କେବେ ଲାଗିବୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ତାପରେ ହାତୀ କହିଲା, ଚାଲ, ଆଜିଠୁ ତୁମେ ଆମ ସହିତ ମିଶି ରହିବ। ବାଛୁରୀ ଛୁଆ କାନ୍ଦି କାନ୍ଦି କହିଲା, ଏ ଦୁନିଆରେ ମୋର ସାହା ଭରସା କେହି ନାହାନ୍ତି। ତୁମେ ମୋତେ ବହୁତ ସାହାଯ୍ୟ କରିଛ। ମୁଁ ତୁମର ଋଣ କେମିତି ଶୁଝିବି ମୁଁ ନିଜେ ଜାଣିପାରୁନାହିଁ। ସେହି ସମୟରେ ହାତୀଟି ସହିତ ସିଏ ସେଠାରୁ ଚାଲିଗଲା ଆଉ ଜଙ୍ଗଲରେ ଥିବା ରାଜା ବାଘ ସହିତ ସେମାନେ ସାକ୍ଷାତ କଲେ ଆଉ ସେଠାରେ ସେମାନେ କଥାବାର୍ତ୍ତା ହେଲେ ଯେ ଆଜିଠୁ ଇଏ ଆମ ସହିତ ରହିବ। ଜଙ୍ଗଲରେ ଥିବା ପ୍ରତ୍ୟେକଟି ଜୀବଜନ୍ତୁ ଏକାଠି ହେଲେ ଆଉ ରାଜା ଗୋଟେ ସଭା ରଖିଥିଲେ। ସେଇ ସଭାରେ ରାଜା କହିଲେ, ଆଜିଠୁ ଏଇ ବାଛୁରୀ ଛୁଆର ସେବା ଯତ୍ନ ସମସ୍ତେ କରିବେ ଏବଂ ତାଙ୍କୁ ସାଙ୍ଗ କରି ରଖିବେ। ଆଜିଠୁ କେହି କାହାରି ଖରାପ ଚିନ୍ତା କରିବେ ନାହିଁ କିମ୍ବା ଏଇ ବାଛୁରୀ ଛୁଆକୁ ଅଣଦେଖା କରିବେ ନାହିଁ। ଏହିସବୁ କଥା ଶୁଣି ସମସ୍ତେ ଖୁସି ହେଇଗଲେ ଆଉ ବାଛୁରୀ ଛୁଆକୁ ସମସ୍ତେ ସାଙ୍ଗ କରିବାକୁ ଲାଗିଲେ। ଜଙ୍ଗଲରେ ଥିବା ଗୋଟିଏ ମୂର୍ଖ ହରିଣ, ସେ ସବୁବେଳେ ମୂର୍ଖାମି କାମ କରୁଥାଏ, କାରଣ ତାର ଏତେ ବୁଦ୍ଧି ନଥିଲା। ସିଏ ମନେ ମନେ ଭାବିଥିଲା ଯେ ମୁଁ ବାଛୁରୀ ଛୁଆକୁ ହିଁ ବିବାହ କରିବି। ଏଇ କଥା ଯେତେବେଳେ ଆସି ଜଙ୍ଗଲରେ ଥିବା ଭାଲୁକୁ କହିଲା, ଭାଲୁ ତା କଥା ଶୁଣି ବହୁତ ଜୋରରେ ହସିଲା ଆଉ କହିଲା, ଦେଖ, ସିଏ ଆମ ପ୍ରଜାତିର ନୁହେଁ। ତୁ ଯଦି ଏମିତି ଭାବୁଛୁ ତ ଭାବିବାଟା ବହୁତ ଭୁଲ। କିନ୍ତୁ ହରିଣ ତା କଥା କିଛି ଶୁଣିଲା ନାହିଁ, କାରଣ ହରିଣ ବି ଏକୁଟିଆ ଥିଲା ଆଉ ବାଛୁରୀ ଛୁଆ ବି ମଧ୍ୟ ଏକୁଟିଆ ଥିଲା। ତ ହରିଣ ବହୁତ ଜିଦ୍ ଧରିଲା ଆଉ କହିଲା, ଯଦି ତା ସହିତ ମୋର ବିବାହ ନ କରିବ ତାହେଲେ ମୁଁ ଏ ଜଙ୍ଗଲ ଛାଡ଼ି ବହୁତ ଦୂରକୁ ଚାଲିଯିବି, କାରଣ ମୋର କେବଳ ସେଇ ବାଛୁରୀ ଛୁଆ ହିଁ ଦରକାର ଆଉ ତା ଭଳି ସାଙ୍ଗ ମୁଁ ଆଉ କାହା ସହିତ ବି ଭାବିପାରୁନି, କାରଣ ସିଏ ହିଁ ମୋର ବହୁତ ଭଲ ସାଙ୍ଗ। ମୋ ସହିତ ତାର ବିବାହ କର। ଭାଲୁ ପାଖରେ ବହୁତ ହାତ ଯୋଡ଼ି ରିକ୍ୱେଷ୍ଟ କଲା। ଏହିସବୁ କଥା ଯେତେବେଳେ ଜଙ୍ଗଲର ରାଜା ପାଖରେ ପହଞ୍ଚିଲା, ରାଜା ଏ କଥା ଶୁଣି ବହୁତ ଜୋରରେ ହସିଲେ ଆଉ ସେ ଭାବିଲେ, ଏଟା ତ କେବେ ସମ୍ଭବ ନୁହେଁ। ଯଦି ବି ଏମାନେ ଚାହୁଁଛନ୍ତି ମିଳାମିଶା କରି ରହିବା ପାଇଁ, ତାହେଲେ ଆମେ ସମସ୍ତେ ମିଶି ହରିଣ ଏବଂ ବାଛୁରୀ ଛୁଆର ବାହାଘର କରିଦେବା, କାରଣ ଏମାନେ ଦୁଇ ଜଣ ଯଦି ନିଜ ନିଜ ସହିତ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କାହିଁକି ସେମାନଙ୍କୁ ଦୂରେଇ ଦେବା? ତ ଜଙ୍ଗଲର ରାଜା ବି ଏଇସବୁ କଥାରେ ରାଜି ହେଇଗଲେ। ତା ପରଦିନ ଭାଲୁ ଏବଂ ବାଛୁରୀ ଛୁଆ ଆଉ ହରିଣ ଏମାନେ ଦୁଇ ଜଣ ଆମ୍ନାସାମ୍ନି ହେଲେ ଏବଂ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ଯେ କ'ଣ ସତରେ ତୁମ ଦୁଇ ଜଣଙ୍କର ବିବାହ ହେବ? ସେମାନେ ବି କିଛି ନ ବୁଝି ସୁଝି ହଁ ମାରିଦେଲେ ଆଉ ସଙ୍ଗେ ସଙ୍ଗେ ସେଇଠାରେ ସେମାନଙ୍କର ବାହାଘର ହେଇଗଲା। କେମିତି ଲାଗିଲା ଦର୍ଶକ ବନ୍ଧୁ କାହାଣୀଟି? କାହାଣୀଟି ବହୁତ ଛୋଟ ଏବଂ ବହୁତ ଜଲ୍ଦି ହେଇଗଲା, କାରଣ ଆପଣମାନେ ଲଙ୍ଗ୍ କାହାଣୀ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ନୂଆ କରି ଏହି ଚ୍ୟାନେଲ୍ଟି ମୁଁ ଖୋଲିଛି। ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କାହାଣୀ ଆଣିବା ପାଇଁ ମୁଁ ଆଗକୁ ଯାଉଛି, କେବଳ ଆପଣମାନଙ୍କର ହିଁ ସପୋର୍ଟ ଦରକାର। ଟୁନ୍ ମସ୍ତି ଓଡ଼ିଶା କାର୍ଟୁନ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଚାଲିଛୁ। ରହୁଛି, ନମସ୍କାର, ଜୟ।